ଏବେ ଲାଗୁଛି ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ସ୍ୱର୍ଣ୍ଣିମ ଯୁଗ ଫେରି ଆସୁଛି। ଆପଣ ଜାଣିଥିବେ ମିଳିମିଶି କରାଯାଇଥିବା କାମ ଆଉ ଏକା କରାଯାଇଥିବା କାମ ମଧ୍ୟରେ ବହୁତ ଫରକ ରହିବ। ଏଥର ରଜରେ ରିଲିଜ ହୋଇଛି ଅଲିଉଡ଼ର ଦୁଇ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁଭବ ମହାନ୍ତିଙ୍କ ଦୁଇଟି ନୂଆ ଫିଲ୍ମ। ଖୁସି ଲାଗୁଛି ସିଦ୍ଧାନ୍ତ ମହାପାତ୍ର ଅନୁଭବ ମହାନ୍ତିଙ୍କ ରିଲିଜ ହୋଇଥିବା ନୂଆ ଓଡ଼ିଆ ଫିଲ୍ମ ଲଭ୍ ଇନ୍ ଲଣ୍ଡନ ଫିଲ୍ମକୁ ଶୁଭେଚ୍ଛା ଜଣାଇବା ସହିତ ସେ ଫିଲ୍ମକୁ ଦେଖିବା ପାଇଁ କହିଛନ୍ତି। ଏହା ସହିତ ସିଦ୍ଧାନ୍ତ କହିଥିଲେ ଯେ ଭାଇ ଭାଇ ଭିତରେ କେବେ ବି ଝଗଡ଼ା ଲାଗିପାରିବନି। ତେବେ ସେପଟେ ଅନୁଭବ ମହାନ୍ତି ମଧ୍ୟ ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିନୀତ ଗୁଡ଼ୁ ଗ୍ୟାଙ୍ଗଷ୍ଟର ଫିଲ୍ମକୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ କହିଛନ୍ତି ଫିଲ୍ମ ରଜରେ ଏକା ସାଙ୍ଗରେ ରିଲିଜ ହୋଇଛି ସତ, କିନ୍ତୁ ବଡ଼ ଭାଇ ସହିତ ଲଢ଼େଇ କାହିଁକି ହେବ। ଖୁସି ଲାଗୁଛି ଦୁଇ ସୁପରଷ୍ଟାର ଉଭୟଙ୍କ ଫିଲ୍ମକୁ ଶୁଭେଚ୍ଛା ଜଣାଇବା ସହିତ ଏହା ମଧ୍ୟ କହିଛନ୍ତି ଯଦି ସବୁ ଓଡ଼ିଆ ଫିଲ୍ମ ଚାଲେ ତେବେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ ଆଗକୁ ଯିବ। ବର୍ତ୍ତମାନ ସମୟ ହେଉଛି ଓଡ଼ିଆ ଚଳଚ୍ଚିତ୍ରକୁ ସପୋର୍ଟ କରିବାର। ତେବେ ଦର୍ଶକ ବନ୍ଧୁ, ରଜ ରିଲିଜ ହୋଇଥିବା ଏହି ଦୁଇଟି ଫିଲ୍ମ ମଧ୍ୟରୁ ଆପଣ କେଉଁ ଫିଲ୍ମକୁ ଦେଖିଛନ୍ତି କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଏହିଭଳି ଫିଲ୍ମ ସମ୍ପର୍କିତ ସୂଚନା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଧନ୍ୟବାଦ।